ହେଇରେ କୁଲୁ, ତୁ କଣ କଲୁ? ଶେଷରେ କୁକୁର ହେଇଗଲୁ। ହଁ, ଲୋକେ ଫିଟ୍ ରହିବା ପାଇଁ ଜିମ୍ ଯାଆନ୍ତି, ଲୋକେ ଲୁକ୍ ବଦଳାଇବା ପାଇଁ ହେୟାର ଷ୍ଟାଇଲ କରନ୍ତି, ହେଲେ ଏ ଭାଇ ତ ସିଧାସଳଖ ମଣିଷରୁ କୁକୁର ହେବାକୁ ବାହାରି ପଡ଼ିଲେ। ହଁ, ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି ଯାହାକୁ ଦେଖି ଲୋକେ ବି ଦ୍ୱନ୍ଦ୍ୱରେ, ଇଏ ମଣିଷ ନା କୁକୁର। ସୋସିଆଲ ମିଡିଆରେ ଏକ ଅଜବ ଦାବି ସହ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭାଇରାଲ ପୋଷ୍ଟ ଗୁଡ଼ିକରେ ଦାବି କରାଯାଉଛି ଯେ ଜାପାନର ଜଣେ 26 ବର୍ଷୀୟ କୋଟିପତି ଜାସୋ ନିଜକୁ କୁକୁର ଭଳି ଦେଖାଇବା ପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଭାଇରାଲ ଦାବି ଅନୁଯାୟୀ ଜାସୋ ନିଜ ଚେହେରା ଓ ଶରୀରର ଆକୃତି ପରିବର୍ତ୍ତନ ପାଇଁ ଅନେକ ଅସ୍ତ୍ରୋପଚାର କରାଇଥିଲେ। ଏହାପରେ ସେ କୁକୁର ଭଳି ଦେଖାଯିବା ସହ କୁକୁର ଭଳି ଚାଲିବା, କୁକୁର ଭଳି ଜୀବନ ଯାପନ କରିବାକୁ ମଧ୍ୟ ଚେଷ୍ଟା କରୁଥିବା ପୋଷ୍ଟ ଗୁଡ଼ିକରେ କୁହାଯାଉଛି। ଏହି ଦାବି ସୋସିଆଲ ମିଡିଆରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଛି। କିଛି ୟୁଜର୍ସ ମଜାଳିଆ ମନ୍ତବ୍ୟ ଦେଇ କହିଛନ୍ତି ଯେ ସାଧାରଣତଃ କୋଟିପତି ମାନେ ଦାମୀ କାର, ଆଲିଶାନ ଘର କିମ୍ବା ବିଳାସପୂର୍ଣ୍ଣ ଜୀବନଶୈଳୀ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଏହି ଦାବି ଯଦି ସତ ହୁଏ ତେବେ ଏହା ନିଶ୍ଚିତ ଭାବେ ଏକ ଅସାଧାରଣ ଘଟଣା। ଅନ୍ୟପକ୍ଷରେ ଅନେକ ୟୁଜର୍ସ ଭାଇରାଲ ଦାବିର ସତ୍ୟତା ନେଇ ପ୍ରଶ୍ନ ଉଠାଉଛନ୍ତି। ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ପ୍ରକୃତରେ କିଏ? ସେ ପ୍ରକୃତରେ ଏତେ ବଡ଼ ରାଶି ଟଙ୍କା ଖର୍ଚ୍ଚ କରିଛନ୍ତି କି ନାହିଁ ଏବଂ ତାଙ୍କର କୌଣସି ଅସ୍ତ୍ରୋପଚାର ହୋଇଛି କି ନାହିଁ, ସେସବୁ ନେଇ ସ୍ପଷ୍ଟ ପ୍ରମାଣ ନଥିବାରୁ ସନ୍ଦେହ ପ୍ରକାଶ କରାଯାଉଛି। ବିଶେଷଜ୍ଞମାନେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅସାଧାରଣ ଦାବିଗୁଡ଼ିକୁ ଯାଞ୍ଚ ନକରି ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥାନ୍ତି। କେବଳ ଏକ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟରୁ ଆଧାର କରି ବଡ଼ ଦାବିକୁ ସତ୍ୟ ବୋଲି ଗ୍ରହଣ କରିବା ଠିକ୍ ନୁହେଁ।